ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ବହୁତ କମେଣ୍ଟ ଥିଲା ମଙ୍ଗଳସୂତ୍ର ଦେଖିବା ପାଇଁ। ଆଜି ମଙ୍ଗଳସୂତ୍ରର ପେଣ୍ଡେଣ୍ଟ ବି ଦେଖିବେ ଏବଂ ମଙ୍ଗଳସୂତ୍ର ଦେଖିବେ, ବହୁତ ବେଷ୍ଟ କଲେକ୍ସନ୍ ମଙ୍ଗଳସୂତ୍ର ଦେଖିବେ। ଯିଏ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ଲୋକଙ୍କୁ ଆଜ୍ଞା ସେୟାର କରିବେ। ଏଇଟା ଦେଖନ୍ତୁ ଆଜ୍ଞା, ମଙ୍ଗଳସୂତ୍ରର ପେଣ୍ଡେଣ୍ଟ ଆପଣଙ୍କର 5 ଗ୍ରାମ 110 ମିଲିଗ୍ରାମରେ ଅଛି। ଆପଣଙ୍କର ପ୍ରାଇସ୍ ପଡ଼ିବ 37,680। ରେଟ୍ଟା ବଢ଼ି ଚାଲିଛି, 63,000-64,000 ରେଞ୍ଜ ହେଇଗଲାଣି ରେଟ୍ଟା। ଆପଣ ଅଲରେଡ଼ି ଜାଣୁଛନ୍ତି ବହୁତ ରେଟ୍। ଆଉ ଏଇଟା ବି ଏମିତି ଆପଣ ତିଆରି କରିପାରିବେ, ଦେଖନ୍ତୁ ସାଇଡ଼୍ରେ ଯେଉଁ ଫଟୋ ଅଛି, ଏଇଭଳିଆ ଆପଣ ତିଆରି କରିକି ପିନ୍ଧିପାରିବେ। ମୁଁ ସାଇଡ଼୍ରେ ଫଟୋ ଦେଇଛି, ଡିଜାଇନ୍ଟା ଏଇଭଳିଆ ବି ହେଇପାରିବ, ଆଉ ଅଲଗା ଟାଇପ୍ର ବି ହେଇପାରିବ। ବର୍ତ୍ତମାନ ଦେଖିବା ଆଉ ଗୋଟେ ଗର୍ଜିୟସ୍ ଡିଜାଇନ୍ ଆପଣଙ୍କର, ବହୁତ ଧାର୍ମିକ ଡିଜାଇନ୍ ଏଇଟା। ଆଉ ଏଇଟା ଆପଣଙ୍କର ସୀତାହାର ଆପଣ ପିନ୍ଧୁଥିବେ, ଲକ୍ଷ୍ମୀହାର ସୀତାହାର ମାଆଙ୍କର ଫଟୋ ଅଛି, ସେଇ ଟାଇପ୍ର ବି ଆପଣ ମଙ୍ଗଳସୂତ୍ର ପେଣ୍ଡେଣ୍ଟ ଆପଣ ପାଇପାରିବେ। ଏଇ ଲକେଟ୍ଟା ଆପଣଙ୍କର 19,000 ଟଙ୍କାରେ ପାଇଯିବେ, ଆପଣ 19,760 ଆପଣ ପାଇଯିବେ। ତ ଶୀଘ୍ର ଶୀଘ୍ର ଦେଖିବା, 8 ମିନିଟ୍ର ଭିଡ଼ିଓ ଅଛି, ସବୁ ପ୍ରକାର ନୂଆ ଡିଜାଇନ୍ ଆଜି ଦେଖିବା। ଆଉ କେମିତି ଆପଣଙ୍କର କେତେଟା ସାର୍ କମେଣ୍ଟ କରିଥିଲେ କି ଲଙ୍ଗ୍ ମଙ୍ଗଳସୂତ୍ର ଦେଖାନ୍ତୁ, ତ ତାଙ୍କ ପାଇଁ ଲଙ୍ଗ୍ ମଙ୍ଗଳସୂତ୍ର ବି ଅଛି ଅଲରେଡ଼ି ଦେଖିପାରୁଥିବେ। ସାଇଡ଼୍ରେ ଯେଉଁ ଫଟୋ ଅଛି ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ପେଣ୍ଡେଣ୍ଟ ନେଇକରି ଚଉଡ଼ା ପଟି ସହିତ ଆପଣ ଅଲଗା ଟାଇପ୍ର ବି ଏଇଟା ଲଙ୍ଗ୍ ମଙ୍ଗଳସୂତ୍ର ରେଞ୍ଜରେ ଆସିବ ସାଇଡ଼୍ରେ ଯେଉଁଟା ଅଛି। ଆଉ ଏଇ ଲକେଟ୍ଟା ଆପଣଙ୍କର ପ୍ରାଇସ୍ ପଡ଼ିବ 31,000 ଟଙ୍କା। ଏଇଟା ଓଜନଟା ଆପଣଙ୍କର ଅଛି 4 ଗ୍ରାମ 290। 31,000 ଟଙ୍କାରେ ଏଇ ଲକେଟ୍ ଆପଣ ପାଇଯିବେ। ଆଉ ବଲ୍ଟା ବି ଆପଣ ଗୋଟିଟା ବି ଦେଖିପାରିବେ, ସୁନାର ବଲ୍ଟା ବି ଆମର ରହିବ। ବର୍ତ୍ତମାନ ଆଉ ବି ବେଟର ଡିଜାଇନ୍ ଦେଖିବା ଆମେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯିଏ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିକି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରକାର ସୁନା ରୂପା ଭିଡ଼ିଓ ଏବଂ ସୁନା ରୂପାର ଜାଣକାରୀ ଆପଣ ପାଇପାରିବେ। ଦେଖନ୍ତୁ ଏଇଟା ଓଜନ ଅଛି ଆପଣଙ୍କର 8 ଗ୍ରାମ 760 ମିଲିଗ୍ରାମ ଅଛି ଓଜନ। ଆଉ ରାଉଣ୍ଡ ପେଟେଣ୍ଟର ପେଣ୍ଡେଣ୍ଟ ଅଛି, ବହୁତ ବଡ଼ ସାଇଜ୍ର ଅଛି, ବଢ଼ିଆ ଲାଗିବ ପୁରା। ଯାହାକୁ ଯଦି ଆମର ପାର୍ଟି ୱେର୍ ଅକେଜନାଲି ପାଇଁ ଯଦି ପିନ୍ଧିବାର ଅଛି, ଏଇଟା ସେ ପିନ୍ଧିପାରିବେ, ରେଗୁଲାରଲି ପିନ୍ଧିପାରିବେ, ଆପଣଙ୍କ ଇଚ୍ଛା ଉପରେ ରହୁଛି। ଏଇଟା 8 ଗ୍ରାମ 760 ମିଲିଗ୍ରାମ, ପ୍ରାଇସ୍ ପଡ଼ିବ 64,600 ଟଙ୍କା। ଯେଉଁଟା ଆପଣ ଦେଖୁଛନ୍ତି ସବୁ 22 କ୍ୟାରେଟ୍ର ଜୁଏଲେରୀ, ଗୋଲ୍ଡ ଜୁଏଲେରୀ ସୁନା ରହୁଛି ଆମର ହଲମାର୍କ ବାଲା। ତ ବର୍ତ୍ତମାନ ଆମେ କମ୍ ଓଜନରେ ବି ଡିଜାଇନ୍ ଦେଖେଇବା, 2 ଗ୍ରାମ 470 ମିଲିଗ୍ରାମରେ ରେଗୁଲାର ପେଟେଣ୍ଟର ଆପଣ ମଙ୍ଗଳସୂତ୍ର ପାଇବେ, ସାଉଥ୍ ରୋଡ଼ ବେଷ୍ଟ କଲେକ୍ସନ୍। ଆଉ ସାଇଡ଼୍ରେ ଯେଉଁ ଫଟୋ ଗୁଡ଼ାକ ମୁଁ ଦେଉଛି, ଏଇ ଟାଇପ୍ର ଆପଣ ତିଆରି ବି କରିପାରିବେ, ଆମେ ବି ତିଆରି କରିକି ଆପଣଙ୍କୁ ଦେଇପାରିବା। ଡିଜାଇନ୍ଟା ପୁରା ୟୁନିକ୍ ରହିବ, ବେଟର ଡିଜାଇନ୍ସରେ ଏଇଟା ପାଇପାରିବେ ସବୁ। ଏଇଟା ଆପଣଙ୍କର ରେଞ୍ଜ ଅଛି 18,000 ଟଙ୍କା। 18,000 ଟଙ୍କାରେ ଏଇଟା ଆପଣ ପାଇଯିବେ, ଯେଉଁ ପେଣ୍ଡେଣ୍ଟ ଆପଣ ଦେଖୁଛନ୍ତି 18,000 ଟଙ୍କାରେ ପାଇଯିବେ। ରେଟ୍ଟା 10 ଗ୍ରାମର ବହୁତ ବଡ଼ି ବଡ଼ି ଚାଲିଛି, 63+ ଅଛି ବର୍ତ୍ତମାନ, 64 ପାଖାପାଖି ରେଟ୍ଟା ରହୁଛି 10 ଗ୍ରାମର। ତ ରେଟ୍ ବହୁତ ବଢ଼ି ଚାଲିଛି, ଆପଣମାନେ ଶୀଘ୍ର ପରଚେଜ୍ କରନ୍ତୁ, ଆଗକୁ ବହୁତ ରେଟ୍ ବଢ଼ିବ। ଆଉ ଯାହା ବି ପୁରୁଣା ଗୋଲ୍ଡ ଅଛି ଆପଣ ଏକ୍ସଚେଞ୍ଜ ବି କରିପାରିବେ, ଆମର ଟେଷ୍ଟିଂ ମେସିନ୍ ବି ରହୁଛି। 7 ଗ୍ରାମ 710 ମିଲିଗ୍ରାମରେ ବର୍ତ୍ତମାନ ସ୍କୋୟାର୍ ପ୍ୟାଟର୍ଣ୍ଣର ଆପଣ ମଙ୍ଗଳସୂତ୍ର ପେଣ୍ଡେଣ୍ଟ ଦେଖିବେ। ଏଇଟା ଓକେଜନାଲି ପାଇଁ ବି ଆପଣ ୟୁଜ୍ କରିପାରିବେ, ପାର୍ଟି ୱେର୍ରେ ବି ପିନ୍ଧିପାରିବେ। ଆଉ ଏଇଟା ଆପଣଙ୍କର ଯେଉଁ ଟାଇପ୍ର ଡିଜାଇନ୍ସ ମୁଁ ସାଇଡ଼୍ରେ ଫଟୋ ଗୁଡ଼ାକ ଦେଉଛି ଆପଣ ଦେଖିପାରୁଥିବେ, ତ ସେଇ ଟାଇପ୍ର ବି ଆପଣ ଦେଖନ୍ତୁ। ଜଣେ ସାର୍ କମେଣ୍ଟ କରିଥିଲେ ବଡ଼ ମଙ୍ଗଳସୂତ୍ର, ତ ସାର୍ ସାଇଡ଼୍ରେ ଯେଉଁ ଫଟୋ ଅଛି ଆପଣ ଅଲରେଡ଼ି ଦେଖିପାରୁଥିବେ, ସେଇ ଟାଇପ୍ର ଡିଜାଇନ୍ସ ଆପଣଙ୍କର ପଟି ହେଇକରି ପେଣ୍ଡେଣ୍ଟ ଅଲଗା ଅଲଗା ପସନ୍ଦ କରିପାରିବେ ଆପଣ, ସେଭଳିଆ ରହିବ। ବର୍ତ୍ତମାନ ପୁରା କମ୍ ଓଜନରେ ଦେଖିବା, 1 ଗ୍ରାମ 720 ମିଲିଗ୍ରାମରେ ସାଉଥ୍ର ଆପଣଙ୍କର କେରଲା ଡିଜାଇନ୍ସର ଆପଣ ଦେଖିପାରିବେ, ସାଉଥ୍ ପେଟେଣ୍ଟର ଦୁଇଟା ଆପଣ ଅଛି ଲକେଟ୍ଟା, ଆଉ ମଙ୍ଗଳସୂତ୍ର ପେଣ୍ଡେଣ୍ଟ ଏଇଟା। ଆଉ ସ୍ପେଶାଲି ଏଇଟା ବହୁତ ଲାଇଟ୍ ୱେଟ୍ ଅଛି, ଏଇଟା 12,680 ଟଙ୍କା ପଡ଼ିବ। 10,000ରୁ ବି ଆପଣ ମଙ୍ଗଳସୂତ୍ର ପାଇପାରିବେ ପେଣ୍ଡେଣ୍ଟଟା। ଆଉ ସାଇଡ଼୍ରେ ଯେଉଁ ଡିଜାଇନ୍ ଅଛି ଆପଣ ଏଇ ଟାଇପ୍ର ଆପଣ ତିଆରି କରିକି ପିନ୍ଧିପାରିବେ, ଆମେ ବି ତିଆରି କରିଦେଇପାରିବା। ଡିଜାଇନ୍ ଅଲଗା ଅଲଗା ବି ଆମେ ବନେଇକରି ଆପଣଙ୍କୁ ଦେଇପାରିବା ରେଡ଼ି କରିକିରି। ବର୍ତ୍ତମାନ ଦେଖିବା ଆଉ ଗୋଟେ ଫ୍ୟାନ୍ସି ମଡ଼େଲ୍ର, ଏଇଟା ଓଜନ ଅଛି ଆପଣଙ୍କର 4 ଗ୍ରାମ 460। ଦେଖନ୍ତୁ ଯେଉଁ ପେଣ୍ଡେଣ୍ଟ ଆପଣ ଦେଖୁଛନ୍ତି, ଓଜନ ଅଛି 4 ଗ୍ରାମ 460 ମିଲିଗ୍ରାମ, 32,880 ଟଙ୍କା ଆଜ୍ଞା ପଡ଼ିବ। ଏଇ ଟାଇପ୍ର ଦେଖନ୍ତୁ ସାଇଡ଼୍ରେ ଯେଉଁ ଡିଜାଇନ୍ ଅଛି, ଏଇ ଟାଇପ୍ର ବି ଲକେଟ୍ ଆପଣ ପାଇବେ, ଏଇ ଟାଇପ୍ର ବି ଆମେ ତିଆରି କରିକି ଆପଣଙ୍କୁ ଦେଇପାରିବା। ଏଇଟା ଆପଣଙ୍କର 4 ଗ୍ରାମ 460, 32,000 ଟଙ୍କା ପଡ଼ୁଛି। ସାଇଡ଼୍ରେ ଦେଖନ୍ତୁ ଏଡ଼ିର ଗୋଟେ ମୁଁ ମଙ୍ଗଳସୂତ୍ର ପେଣ୍ଡେଣ୍ଟ ଦେଇଛି, ଏମିତି ବି ଆପଣ ତିଆରି କରିପାରିବେ। ଆଉ ଗୋଟେ ସାଉଥ୍ ପେଟର୍ଣ୍ଣର ସିଙ୍ଗିଲ୍ ପେଣ୍ଡେଣ୍ଟ ବର୍ତ୍ତମାନ ଆପଣ ଦେଖିବେ, ଦେଖନ୍ତୁ 1 ଗ୍ରାମ 200 ମିଲିଗ୍ରାମ ଅଛି ଓଜନଟା, ପ୍ରାଇସ୍ ପଡ଼ିବ 8,850 ଟଙ୍କା। 8,850 ଟଙ୍କାରେ ଆପଣ ପାଇଯିବେ। ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଜି ସବୁ ବଡ଼ ଟାଇପ୍ର ବି ଦେଖେଇଛି ମୁଁ, ମାନେ ବଡ଼ ମାନେ ପେଣ୍ଡେଣ୍ଟ ଅଛି, ମଙ୍ଗଳସୂତ୍ରର ବଡ଼ ସାଇଜ୍ର ପେଣ୍ଡେଣ୍ଟ ବି ରଖିଛି ମୁଁ ଆଜି। ଦେଖନ୍ତୁ ଡିଜାଇନ୍ ଏମିତି ତିଆରି ହେଉଛି, ଏଇ ଟାଇପ୍ର ପେଣ୍ଡେଣ୍ଟ ଯେଉଁ ସାଇଡ଼୍ରେ ଫଟୋ ଅଛି ଆପଣ ଦେଖୁଥିବେ, ଏଇ ଟାଇପ୍ର ବି ଆପଣ ପାଇପାରିବେ, 15,000-20,000 ରେଞ୍ଜରେ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ଆପଣଙ୍କର ଯେଉଁ ପେଣ୍ଡେଣ୍ଟ ଏବେ ଦେଖୁଛନ୍ତି, କମ୍ ଓଜନରେ ବଡ଼ ଦେଖାଯିବ, ଏବଂ ସାଇଡ଼୍ରେ ଦେଖନ୍ତୁ ଲଙ୍ଗ୍ ମଙ୍ଗଳସୂତ୍ର ଫଟୋ ଆଉଥିବ। ଏଇଟା 5 ଗ୍ରାମ 140 ମିଲିଗ୍ରାମ ଓଜନ ରହୁଛି, ପ୍ରାଇସ୍ ପଡ଼ିବ ଆପଣଙ୍କର 37,900 ଟଙ୍କା, 37,900 ପଡ଼ିବ ଏଇଟା। ଟୋଟାଲ ଆପଣଙ୍କର ମେକିଂ ଚାର୍ଜ ଟ୍ୟାକ୍ସ ସବୁ ମିଶେଇକରି 37,900 ଟଙ୍କାରେ ଆପଣ ଏଇଟା ପାଇଯିବେ। ପଛପଟେ ମୁଁ ଆପଣଙ୍କୁ ଦେଖାଉଛି ହଲମାର୍କ ସହିତ HUID, ଆପଣ ଦେଖିପାରୁଥିବେ ପଛପଟେ, ଯେଉଁଠି ବି କିଣୁଛନ୍ତି ହଲମାର୍କର HUID ଜୁଏଲେରୀ କିଣନ୍ତୁ। ଏବଂ ଯିଏ ଆମର ରେଗୁଲାର କଷ୍ଟମର, ପାଖ ଲୋକ ଯିଏ ଅଛନ୍ତି, ବସୁନ୍ଧରାକୁ ଭିଜିଟ୍ କରନ୍ତୁ। ଭବାନୀପାଟଣା ବି ଆମର ଅଛି ମେନ୍ ବ୍ରାଞ୍ଚ, ଏବଂ ରାଜାଖରିଆରେ ଆମର ବ୍ରାଞ୍ଚ ଅଛି,
आपण भिजिट करंतु बेटर डिजाइन पाई परिबे एटा देखंतु 6 ग्राम 80 मिली रे आपण रेगुलर पैटर्न पाइबे आ साइड रे जो फोटो देछि मु आपण देखि परतु डिजाइन एमिति भी तयारी हे परिबो आपण जो प्रकार इच्छा आपण करिवे से भले आमे करिके आपनकु रेडी करिके दे परिबा एटा आपण को 6 ग्राम 80 मिली अछि 44000 आज्ञा पडुछि एटा 44000 आज्ञा 830 पडुछि एटा 44830 टंका रे एटा पाइ जिवे आज रेट हिसाब रे रेट तो बहुत बढ़ुच्छे आप कहल मुझ 10 ग्राम को 63000 समथिंग आम रेट रोचे आईटे देखते 5 ग्राम 420 देखो सैड में आउ गोटे फोटो मुझे देखी डिजाइन देखापी स्पेशल ये डिजाइन भी आपजे सैड वर्किंग जोटा अच्छे आमर आक तैयारी करेंटा बनकर दौचु मानने मालीटा रेड करके कला माली बनकर भी देपर आपको सैड में जो डिजाइन अच्छे आप देखिए यहाँ अच्छे 5 ग्राम 420 मिलीग्राम 39000 पड़ी आज 39950 मैंने पाखापाखि 40000 आउ साइड रे जो डिजाइन अच्छी आगर मुझे देखेली सैड डिजाइन टा आईटा गोटे रेगुलर पैटर्न देखिए बर्तमान 2 ग्राम 390 अच्छी 17000 टाँचा पड़ ओजन टा अच्छे 2 ग्राम 390 मिलीग्राम 17000 टाँचा आज पड़ू आज रेट हिसाब से आज 17000 टकर सैड्रे गोटे पूरा गर्जस डिजाइन देखिए यही टाइप तैयारी करकेपर आपत आसतु स्टोर को भिजिट करेंगे सब जिन जापर 17620 टाँचा पड़ बर्तमान देखिए बेस्ट कलेक्शन सब आम अच्छी देखो आउ गोटे लास्ट डिजाइन आम देखा 3 ग्राम 490 मिलीग्राम ये आप 3 ग्राम 490 मिलीग्राम डायमंड कटिंग आपे टर्की मॉडल डिजाइन आपरेंगे 25730 टाँचा आज्ञा पड़ो आ देखो साइड में जो मुझे ह्वाट्सअप्रे जो स्टाफ तार भाई मेरेज होता है स्पेशली आपर करें स्पेशली अर्डर करूँ स्पेशल डिजाइन पारे आप नेम लेटर वाला मुझे देखिली लास्ट जो फोटो आप देखिले से टाइप्रे भी आप तैयारी करेंगे अर्डर करेंगे निज ना देखे भी अर्डर करेंगे सबू आम अर्डर नौचु आ स्पेशली पूरा से भाया तैयारी भी कर पार्बा आ देखु जी कहते बड़ साइज़र पिंधे स्पेशली ये देखा मुझे ये सब आप एप्रोक्सली 40000 प्लस आसो आज्ञा 40, 45, 50, 60, 70, 80 एमती सब अच्छी जार जब बड़ साइज़र जब आप लकेट दरकार आम सब अवेलेबल अच्छी आप वसुंधरा ज्वेलर्स राजा खरिया देखुंत भवानीपाटनारे भी आम मेन ब्रांच अच्छे आपरेंगे आ देखिपे स्पेशली डिजाइनटा बहुत यूनिक अच्छी आईटा सब 40000 प्लस पाए 40, 45, 50000, 60000 सब अलग अलग रेज अच्छी 40000 रूटा सब स्टार्टिंग अच्छे ये पेंडेंट गुड़ाक तो अलरेडी देखिपर थे आप सब भवानीपाटना काउंटर भी पारे वसुंधरा ज्वेलर्स राजा खरियार भी आपरेंगे वसुंधरा ज्वेलर्स दुटा नंबर अच्छी अलरेडी देखिपर थे नंबर में कंटाक्ट करूँ फास्ट नंबर आप 8658 जो नंबर अच्छी से राजा खरियार ब्रांच नंबर ए सेकेंड नंबर जो आप देखुं 9078 से भवानीपाटना वसुंधरार नंबर जी जार जब पाखापाखि जो एरिया पड़ू भवानीपाटना जार पाख पड़ी से भवानीपाटना नंबर में फोन करूँ खरियार नंबर में भी फोन करूँ पाख लोक तो थैंक यू चैनल को सब्सक्राइब करेंगे जिते भी देखुं फास्ट टाइम चैनल को सब्सक्राइब करेंगे निज लोक सेयर करेंगे धन्यवाद।